ଆଜି ନୁହେଁ, ସ୍ୱାଧୀନତାର 75ତମ ଅବସରରେ ଗତବର୍ଷଠାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଆମେ ଏ ଅମୃତ ମହୋତ୍ସବ ପାଳନ କରିଆସୁଛେ। ଏହାର ଉଦ୍ଦେଶ୍ୟ ହେଉଛି ହର ଘର ତିରଙ୍ଗା ଘର ଘର ତିରଙ୍ଗା। ଏଠି ଆମେ ଆଲୁମିନି ମଜୁର ସଂଘ ନୁହେଁ, ଏଠି ଭାରତୀୟ ମଜୁର ସଂଘ ତଥା ବିଭିନ୍ନ ଶିଳ୍ପାନୁଷ୍ଠାନ ଏବଂ ଛୋଟ ବଡ଼ ଇଏ ଆମର ବ୍ୟବସାୟୀ ସଂଘ ଏବଂ ବିଭିନ୍ନ ଗାଁ ଗହଳି ସ୍କୁଲ ଇଏକୁ ଅତି ଧୁମଧାମରେ ପାଳନ କରାହେଉଛି। ଏ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ଆମ ଭାରତୀୟ ମାନଙ୍କ ମଧ୍ୟରେ ଗୋଟିଏ ଆନ୍ତରିକତା ସୃଷ୍ଟି କରିବା, ଦେଶାତ୍ମକ ବୋଧ ସୃଷ୍ଟି ହେବା ଏବଂ ଗୋଟିଏ ଭାଇଚାରା ସୃଷ୍ଟି ହେବା, ଯେଉଁ ଲକ୍ଷ୍ୟ ଅଛି ସର୍ବଭାରତୀୟ ସ୍ତରରେ, ଏହାକୁ ବିଶ୍ୱର ସର୍ବଗୁରୁ ରାଷ୍ଟ୍ର ଭାବେ ନିର୍ମାଣ କରିବାର ଯେଉଁ ଅଭିପ୍ରାୟ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଆହ୍ୱାନ ଅଛି ଏବଂ ଯେଉଁ ପ୍ରଚେଷ୍ଟା ଅଛି, ଏହାକୁ ସଫଳ ରୂପାୟନ ଦେବାରେ ଆମ୍ଭେମାନେ ଜଣେ ଜଣେ ଗୁଣ୍ଡୁଚି ସଦସ୍ୟ କାର୍ଯ୍ୟ କରୁଛୁ। ଏହାକୁ ବିଭିନ୍ନ ଜାଗାରେ ଆମେ ପାଳନ କରୁଛେ। ଆଲୁମିନି ମଜୁର ସଂଘ ଗତ 75 ବର୍ଷ ପୂର୍ତ୍ତି ଅମୃତ ମହୋତ୍ସବ ଠାରୁ ଗତ ବର୍ଷ ଠାରୁ ଆମେ ପାଳନ କରିଆସୁଛୁ। ଆଜି ପ୍ରାୟ ଆମର 400-500 କର୍ମଚାରୀ ଏଠାରେ ଯୋଡ଼ି ହୋଇଥିଲେ ଏବଂ ବିଭିନ୍ନ ସାମାଜିକ ପ୍ରତିଷ୍ଠାନ ଆମକୁ ବହୁତ ଉତ୍ସାହିତ କରିଥିଲେ କାର୍ଯ୍ୟକ୍ରମ ପାଇଁ। ଆଉ ଆମେ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଯେଉଁମାନେ ବି ଏଇ କାର୍ଯ୍ୟକ୍ରମ କରିନାହାନ୍ତି, ଇଏ ଆମର ଗତ 13 ତାରିଖରୁ ଇଏ 15 ତାରିଖ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀଙ୍କ ମନ୍ତ୍ରଣାଳୟରୁ ଯେଉଁ ନିର୍ଦ୍ଦେଶନାମା ଆସିଛି, ଏହାକୁ ସମସ୍ତେ ପାଳନ କରିବା ଉଚିତ। 13-15 ତାରିଖ ପର୍ଯ୍ୟନ୍ତ ପାଳନ କରିବା ଉଚିତ। 15 ତାରିଖରେ ଅଗଷ୍ଟ 15 ରହିଲେ ମଧ୍ୟ ସେଦିନ ବି ଘରେ ଘରେ ସମସ୍ତେ ଗୋଟେ ଗୋଟେ ତିରଙ୍ଗା ଲଗାଇବା ଏବଂ ଯେଉଁ ଜାଗାରେ ଲାଗିନି, ଗାଁ ଗହଳିରେ ଯେଉଁମାନେ ବି ଆୱାର ନାହାନ୍ତି, ତାଙ୍କୁ ଆମେ ଏହାକୁ ଆୱାର କରାଇବା ଏବଂ ଏହାକୁ ଜୋରଦାର ଭାବେ ପାଳନ କରିବା। ଆମ ଏ ଲକ୍ଷ୍ୟକୁ ଆମେ ନିଶ୍ଚିତ ଭାବେ ପୂରଣ କରିବା। ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆହ୍ୱାନ ଅଛି, ଆମେ ନିଶ୍ଚିନ୍ତ ଭାବେ ଏହାକୁ ପୂରଣ କରିବା ପାଇଁ ମୁଁ ଆଶା କରୁଛି ଯେ ଜନସାଧାରଣ ନିଶ୍ଚିନ୍ତ ଭାବେ ଏହାକୁ ଅତି ଗୁରୁତର ସହ ପାଳନ କରିବେ ବୋଲି ମୋର ଆଶା।